ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରୁ ଆସୁଛି ଏକ ବଡ଼ ଖବର। ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ପୁଣି ଏଥର ପଡ଼ିଆରେ ନୁହେଁ, ବରଂ ବିବାଦକୁ ନେଇ। ଚର୍ଚ୍ଚା ହେଉଛି କି ଆଗାମୀ ଟି-20 ବିଶ୍ୱକପରେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବ ନାହିଁ। କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆସନ୍ତୁ ଜାଣିବା ଆଜିର ଏହି ଖାସ୍ ଭିଡିଓରେ। ବନ୍ଧୁଗଣ, ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ବହୁ ଦିନରୁ ତିକ୍ତ ରହିଛି। ସୂଚନା ଅନୁସାରେ, ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏବଂ ବିସିସିଆଇ ମଧ୍ୟରେ ଭେନ୍ୟୁ ବା ଖେଳ ସ୍ଥାନକୁ ନେଇ ବିବାଦ ତେଜିବାରେ ଲାଗିଛି। ପାକିସ୍ତାନ ଫେବୃଆରୀ 15ରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପିସିବି ମୁଖ୍ୟ ମୋହସିନ ନକଭି ମଧ୍ୟରେ ଆଲୋଚନା ପରେ ଏହା ଘୋଷଣା ହୋଇଛି। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଅନୁଷ୍ଠିତ ହେବ ଆଇସିସି ଟି-20 ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ର ଆୟୋଜକ ଅଛନ୍ତି। ପୂର୍ବରୁ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ ପରେ ବାଂଲାଦେଶ ସହ ବହୁତ ଖରାପ ହୋଇଥିବା କହିଥିଲା ପିସିବି। ଭାରତ ପାକ୍ ମ୍ୟାଚ୍ ବିନା କୌଣସି ବି ବିଶ୍ୱକପ୍ର ରୋମାଞ୍ଚ ଅଧା ରହିଯିବ ଏବଂ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ। ଏହି ଖବର ପରେ ଦୁଇ ଦେଶର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ପ୍ରଶଂସକମାନେ ଚାହୁଁଛନ୍ତି କି ରାଜନୀତିଠାରୁ ଦୂର ରହି କ୍ରିକେଟ ଖେଳାଯାଉ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଲାଗୁଛି, ଏହି ବିବାଦ ଏତେ ଶୀଘ୍ର ଥମିବାର ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ପାକିସ୍ତାନ କ'ଣ ସତରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଦେବ, ନା ଏହା କେବଳ ଏକ ମାନସିକ ଚାପ ସୃଷ୍ଟି କରିବାର ରଣନୀତି? ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଦୁନିଆର ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।